କିଛି ଲାଭ ନାହିଁ। ବଣ ମଲ୍ଲି ବଣରେ ଫୁଟି ମଉଳି ଯାଉଛି। ଆପଣ ମାନଙ୍କୁ କହି କଣ ଲାଭ? ଆପଣ ମାନେ ଖାଲି ଈର୍ଷା କରିବେ, ମୋ ସୁନ୍ଦରତା, ମୋ ସୁନ୍ଦର ଗୀତ ଏସବୁ ଜିନିଷକୁ ଆପଣ ମାନେ ଜଳି ଜଳି ମରିବେ, କିନ୍ତୁ କିଛି ସ୍କୋପ ଦେଇ ପାରିବେନି, କିଛି କରିପାରିବେନି। ମୁଁ ଆପଣ ମାନଙ୍କୁ କାହିଁ କହୁଛି କେଜାଣି, ବେକାରିଆ ଲୋକ ଗୁଡାକ। ମୁଁ ଗୋଟେ ରୋଷେଇ ବତଉଛି, ଘରେ କରିକି ଖାଇବ। କରୋନା ବେଳ ବାହାରେ କୋଉଠି ଖାଇଲେ ଅସୁବିଧା କାଳେ, ସେଥିଲାଗି ଘରେ ବନେଇକି ଖାଇବ ହେଲା। ପ୍ରଥମେ କଣ କରିବ, ଗ୍ୟାସ୍ ଅନ୍ କରିବ। ଗ୍ୟାସରେ ଗୋଟେ ପାତ୍ର ରଖିବ, ସେଥିରେ କିଛି ପରିମାଣର ପାଣି ଢାଳିବ। ଆଣ୍ଡ ପାଣିଟା ଯେତେବେଳେ ଡାବୁଲ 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 ହେଇକି ଫୁଟୁ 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 କରିକି ଫୁଟିବ, ସେତେବେଳକୁ କଣ କରିବ ନା ତା ଦେହରେ ମତେ କାହିଁ ଡିପେଣ୍ଡ କରୁଛ ସବୁଥିରେ? ହାଁ, ଏ ପାଣି ଫୁଟିଲେ କଣ କରିବ ମୁଁ କହିବି ତମକୁ, ତମ ଇଚ୍ଛା ତମେ ଯାହା କରିବ। ଚାହିଁକି ରହିଛନ୍ତି, ମୁଁ ଆହୁରି କହିବି ପାଣି ଫୁଟିଲେ ମାନେ କଣ କରିବେ। ଆଉ ଆଇଲେ ଆଉ ମୋ ବନ୍ଧୁବାନ୍ଧବ